ମଝିରେ କୌଣସି ଲୋକ ଠିଆ ହେବେ ନାହିଁ। ପୋଲିସ ପ୍ରଶାସନ ଛଡା ମଝିରେ କୌଣସି ଲୋକ ଠିଆ ହେବେ ନାହିଁ। ଦୟାକରି ପଛକୁ ଟିକେ ଚାଲନ୍ତୁ, ଟିକେ ଅନୁରୋଧ ରକ୍ଷା କରନ୍ତୁ, ଚାଲନ୍ତୁ। ମନ୍ଦିରକୁ ଆସିବେ ଆଉ କିଛି ସମୟ ରହିଲା। ସାବଧାନ ରୁହନ୍ତୁ ଭାଇବନ୍ଧୁ। माड़ पड़ते रसी सेपटे रुहतु रसी भितर को आस चलतु चलतु पछू
आगू गलत आगे बा ड्रॉप जूता सर चलो